নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। তুমেব মাতা চ পিতা তুমেব তুমেব বন্ধুশ্চ সখা তুমেব তুমেব বিদ্যং দ্রবিণং তুমেব তুমেব সর্বং মম দেব দেব। অখণ্ডমণ্ডলাকারং ব্যাপ্তজেनं চরাচরং সহিतं নমামি। কর্পূরগৌরং করুণাবতারং সংসারসারং ভুজগেन्द्রহারं সদা বসন্तं হৃদয়ারविन्दे भवं भवामी सहितं नमामि। ओम श्री गणेशाय नमः। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। मंगलाचरण बागीसा जस्य वंदने लक्ष्ये सूर्य च वक्षसि जस्ते हृदय वसति तनुष्यं भजे विश्व सर्वदिवा लक्षणं। श्रीकृष्णाख्य परो ध्याम जग ध्याम नमामि तत् माधव माधव वश्य सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगुलंघयते गिरि जद्गुरुपाहतमः वंदे परमानंदो माधव। जो ब्राह्मण रुद्रनं तु स्तुतन्ति दैवस्तव देव संगपद पश्यन्ति जो समज्ञा ध्यान अवसते गद गदे मनसा पश्यन्ति जो योगिना जस्यन्ते न बुद्धि सुरासुरगण देवाय स्तुते नमः। नारायणं नमस्कृत्यं नर चैव नरोत्तम देवी सरस्वती व्यासं ततो जयमुदीरयं प्रभु। अष्टम अध्याय चतुर्दश स्कंद अष्टम अध्याय। नमामि अंबिका सुत चरण पंकजे सर्वदेवंक मध्ये नाम विघ्नराजे जार अजार नाम लंबोदर स्वप्न विघ्न काहार किरटी कुंडहल कंठे होई हार मोहर तुंग वक्षस्थल दीर्घ सोहे शुभचारी अशुभ भय हवार अपसा पशु पशु शंकाधरी जार प्रसहन बले बुढ़ जड़ बुद्धि हट जड़ बुद्धि तुटे निर्मल वचन जे स्फुरे कंठ निर्मल वचन स्फुरे कंठते मोर प्रति महाप्रश्न मोर आमोर प्रति प्रहसन तुहुव लंबोधर भगवान भागवत भाषा मोहि कहिबि प्रचारई भक्ति जोगर मने जे उत्तर भागवते कहिबा चतुर्थ ध्रुव चरिते पंचम बरह सबाल बाल घर कला मातार समीपे व्यास हरि भजिला पितार आनु अहं पितार जानु आरोहण भंगे रोशने ऋषभ दुर्बाज बसिला गगने जार घोर तप देखि भृगु मत जने धन्य धन्य ध्रुव बोली ऋषि मध्य वासे जननी सहिते दिशे उत्तराकाशे जननी सहिते उत्तराकाशे दर्शन मात्रे जाए सर्व पाप नाशे जीवन हर हई नर सुख सहिते जार भाव नहलबी जार भाव लहबंती
ଇହ ଇନ୍ଦ୍ର ବ୍ରହ୍ମେ ଯାହାର ଚରିହିତ ଶୁଣନ୍ତି ସାବଧାନରେ ହେ ସର୍ବ ପାପ ହରେ ମନ ହରେ ବିଷ୍ଣୁ ଧାନରେ ଅଶେଷ ବୃହତ ବାଣୀ ଧ୍ରୁବର ଚରିହିତ ଅଶେଷ ବୃହତ ବାଣୀ ଧ୍ରୁବର ଚରିହିତ କହେ ବିପ୍ର ଜଗନ୍ନାଥ ଭାଷା ଭାଗବତେ ଆପୁଣ୍ୟ ମଧୁର ହବଳେଶ୍ୱର ସତୀ ତଟେ ରହି ମୈତ୍ରୀୟ କହିଲେ ପୂର୍ବ ଦୁଇ ଦୂର ଚାହିଁ ଦୁର୍ଗତି ତାରହଣ ଭାବ ଭୟେ ନିବାରହଣ କହେ ହି ବିପ୍ରହ ଜଗନ୍ନାଥ ସାବଧାନେ ଶୁଣ କହଇ ବିପ୍ରହ ଜଗନ୍ନାଥ ସାବଧାନେ ଶୁଣ ସର୍ବଶାସ୍ତ୍ର ସେ କହ ନାମ ମତେ ଧ୍ରୁବର ଚରିତ ବିଷ୍ଣୁ ଜଗତ ହିତେ ମୈତ୍ରୀୟ ଆଗେ ହେ ପଚାରଣେ ମୁନି କହି ବିଷ୍ଣୁ ଜନକ ହିତେ ବୈଷ୍ଣବ ଭାବ ବହି ପରତ୍ୱ ଧନ ହରେ ନିତ୍ୟ ସୁବତେ ବୈଷ୍ଣବ ଅଗ୍ରହଣୀ ଶିବ ଉମାଦ ଅଗ୍ରତେ ବୈଷ୍ଣବ ଦୂରେ ହେ ହରି କଥା କହିଛନ୍ତି ଭାଷା ପରିବହନ୍ଦେ ମୁହିଁ ପ୍ରକାଶିବି ସାଧୁ ଜନକ ଦୃଢ଼ ଚିତେ ଏଣେ ନ କରେ ହେ ଭାବେ ଏ ଦୃଢ଼ ବୋଲ ବୈହିଲୁଦ୍ଭବ ବାରିଧି ତରିବ ବିଷ୍ଣୁଙ୍କ ବାଦେ ସେ ସୃଷ୍ଟି କଲେ ପଦ୍ମଜନୀ ମୈଥୁନ ପ୍ରକାଶ ଶିବ ଶକ୍ତି ରୂପ ଗେନି ନିଜ କବଳେ ହେ ବ୍ରହ୍ମା ନିଜ ବଳରେ ହେ ବ୍ରହ୍ମା ବେନି ଖଣ୍ଡ କଲେ ସ୍ୱୟଂଭୂତ ମହନୁ ସତ ରୂପ ପ୍ରକାଶିଲେ ମୈଥୁନ ପ୍ରବେଶେ ଉପୁଜିଲେ ପୁତ୍ର ବେନି ସୂତ୍ର ବସୁହ ତନୁ କନ୍ୟା ନିତ୍ୟ ସଙ୍ଗେ ଗେନି ପବିତ୍ର ସେଉ ତପତି ନାମ ତାର ସୁଗଣ ସୁନ୍ଦର ରୂପ ମନ ତିନିପୁର ସୃଷ୍ଟି ସଙ୍ଗେ ହେ ମନୁ ବନେ ବେନି ସଂସାରେ ହେ ପ୍ରଜାର ସୁଜନେ କଲେ ଅଚକେ କର ପ୍ରକାଶ ତନ ପାଦ ହରେ ତା ହୋଇଲେ ଜେନୁବତୀ ସୁଷ୍ଠିତ ସଂଚୁତି ଯେ ସୁନ୍ଦର ଗୁଣ ସ୍ଥିତି ସେ ବେନି ପଟି ମଧ୍ୟେ ସୂଚି ପ୍ରିୟା ଉତ୍ତରା ପାଦ ଚିତ ତାର ପ୍ରତି ଦୟା ତାହାର ଉଦହରେ ଯେ ଉତ୍ତମ ପୁତ୍ର ହୋଇ ରୂପ ଗୁଣ ସୁନ୍ଦରେ ଜନ୍ମଲେ ମୋହି ତାର ବଡ଼ ପ୍ରିୟ ସେ ଉତ୍ତରା ପାଦ ବଜେ ଭୂଷଣ ବସହନ ଦେଇ କରେ ବିପ୍ର ପୂଜେ ଅତି ପ୍ରିୟତମ ସେ ମୁନି ସୁଷେ ନ ଛାଡ଼ଇ ପନି ସୁତ ସ୍ୱହ ଭାବେ ଗୌର ଭାବ ବହି ସୁନତି ଅପ୍ରିୟ ତାର ସୁତ ଦୁର୍ବ ନାମ ରୂପ ଗୁଣ ସୁନ୍ଦରେ ମୋହିତ କୋଟି ନାମ ଆକେ ବନ ସୁତେ ହେବେନି ଧାତ୍ରୀ ଘେନି ଥାନ୍ତି ନିତ୍ୟ ପିତାର ସମୀପେ ଦନ୍ତି ରାଜଶ୍ଵେତା ଏକ ଦିନରେ ହେ ସୁରିବି ଉତ୍ତର କର ଦତି ନୃପତି ସମୀପେ ମିଳି ପ୍ରିୟ ଭାବ କରି ଭରି ଉତ୍ତମ କୂଳେ ଦେଲେ ହରିଲା ଅନ୍ଦଳି ନୃପତି ସ୍ୱଭାବ ମଧ୍ୟ ପ୍ରିୟ ଭାବେ ହେମନ୍ତେ ଶୟହନେ ଧାତ୍ର ଦିବଗେନି ସଙ୍ଗେ ରାଜନ ସମୀପେ ମିଳି ପ୍ରିୟ ଭାବ ରଙ୍ଗେ ଉତ୍ତମ ଲୋକେ ଦେଖି ଧ୍ରୁବ ସ୍ନେହ ଲାଗ କଲା ପିତା କୋଳରେ ହେ ବସିବାକୁ ହସ୍ତ ପ୍ରଖାଳି ତାହା ଦେଖି କୋପେଚି ଚିତ୍ତ ହଳି ବୋଲିଲା ଦୁର୍ବଳ ତନୁ ତୋର ମୁଖେ ଜାଲିଲା
ଜାଲ ନାହିଁ। ଆରୋହଣ କରି ତନୁ ନୃପ ସଂହାରିଲେ, ଯେ ଆସନ ସୁପୂଜିତ ଏ ତିନ ଭୁବହନେ। ପୂର୍ବ ଫଳତଃ ଦେଖି ଉତ୍ତର କୁମର, ନୃପ ବିଜରେ ହେ ପୁଲକିଲା ମହୋଦର। ସେହି ସହିଁ ରାଜସୀ ହାସନେ ବସାଇଲେ ଏକଥା ବିଦିହିତ ଲଭେ ଜାଣନ୍ତି ତ୍ରିଲୋକ। ନିଷ୍ଠାରେ କଷ୍ଟହର ତପ ପୂର୍ବେ ଯେ କରଇ, ତପ ଫଳ ଲଭେ ସେ ଦୁର୍ବଳ ନର ଦେଇ। ଯେଉଁ ପଦେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଳକ ତୁଲେ ଶୁଣ ଏକ ଚିତେ। କେଉଁ ତପେ ବସିବୁ ସେ ରାଜସିଂହାସନେ, କିରଟି ସମସ୍ତେ ଜହିଁ ନମେ ସର୍ବଜନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ଏଣୁ ଅଭାଗିନୀ ଗର୍ଭେ ପୂଜିଲି ତୁଇ। ଏହି ଅନୁମାନେ ତୋର ଅଳ୍ପ ସୁଖ ଜାଣ, ଅଶୁଭାଶୁଭ ଫଳ ଅନୁମାନ ଏ ପ୍ରମାଣ। ରାଜାର କୁମର ପଣେ ଏ ଜଗତ ତୋର, ନାନା ସୁଖ ଭୋଗ ତୋର ନାହିଁ ଅଧିକାର। ଦେଖ ଏ ଉତ୍ତମ ମୋର ଗର୍ଭେ ଜନ୍ମ ହୋଇ, ନୃପାସନେ ବସିଲା ଯୋଗୀ ଏ ଅଟଇ। ଏ ଆସନେ ବସିବାକୁ ଇଚ୍ଛା ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଉଦର। ମୈତ୍ରେୟ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ହେମନ୍ତେ ଭାଷାରେ ମଧ୍ୟ ସୂଚିତ ବଚନ, ଶୁଣି ଧ୍ରୁବ କୋଶ ଚିତ୍ତେ ହୋଇଲେ ମୌନ। ଅନ୍ତର୍ଗତେ କମ୍ପିଲା ତାହାର ନିଜ ଦେହି, ଅଧମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ। ଆଉ ଅନୁଚିତ ଚରିତ ନ କଲେ ନୃପମଣି, ସ୍ୱଧର୍ମେ ଶୁଣି ସୁଚିତ ଗର୍ଭବାଣୀ। ତୋହର ଗୌରବ ସେଠି ଯନ୍ତ୍ରିତ ଚିତ୍ତ ହୋଇ, ସଭା ମଧ୍ୟ ଏକ ବାକ୍ୟ ନ ପାରିଲ କହି। ହେମନ୍ତ ନୃପତି ଗତି ଭାବି ଧ୍ରୁବ ମନେ, ନୃପେ ନମି ଧାତ୍ରୀ ସଙ୍ଗେ ଗମିଲେ ମୌନେ। ଆଉ ମାର୍ଗେ ଯାନ୍ତି ବ୍ୟାକୁଳେ ନଦୀ ସେ ଦଶ ଦିଗ। ସର୍ବପ୍ରାୟ ପୁଣ ଛାଡ଼ଇ ନିଶ୍ୱାସ, ମାତାର ସମୀପେ ଧ୍ରୁବ ନିଜ ପୁରେ ଯାଇ। ଅଶ୍ରୁ ବହେ ଲୋତକରୁ କମ୍ପଇ ତାହା ଦେଇ, ଅଶ୍ରୁକଣ୍ଠ କଣ୍ଠିତ ବଚନ ଗଦ ଗଦେ। ନ ସ୍ଫୁରଇ ବାକ୍ୟ ମୁନି ସୁନିତିଳ ଅନାଇ, ହେମନ୍ତେ ପୁତ୍ରର ମୁଖ ସୁମିତି ଅନାଇ। ଛନ୍ନଚିତ୍ତ ପଚାରଇ ଧାତ୍ରୀ ମୁଖ ଚାହିଁ, ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ। କମ୍ପାଇ ରୋଦନ କରେ ଅତି ମନ ଦପେ, ମାତାର ବଚନ ଶୁଣି ନୃପତି ନନ୍ଦନ। ଊର୍ଦ୍ଧ୍ୱମୁଖ ଚାହିଁ ରହେ ବଳିର ବଦନ, ପୁରଜନ ମୁଖ ଶୁଣି ସମୀପେ ବୃତ୍ତାନ୍ତ। ସୁନୀତ ହୋଇଲା ଅତି ହୃଦୟ ବ୍ୟଥିତ, ଜନନୀ ଜାଣିଲେ ପୁତ୍ର ଅପମାନ ପାଇ। ପିଠାଠାରୁ ଅନାଇ ଏ ମହା ଦୁଃଖ ବଇ, ମୁଖ ଲକ୍ଷ୍ମୀ ଏହାର ନ ଦିଶେ ସୁନ୍ଦର। ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମର, ବେନି କରେ ଆକର୍ଷିତ ପୁତ୍ରକୁ କୋଳେ ଧରି। ଆଉ ମସ୍ତକରେ କରେ ଦେଇ ନିଶ୍ୱାସ ସଂହରି। ଅତି ମାଗ୍ନ ମୁଖ ଦେଖି ପୁତ୍ର କୋଳେ କରେ, ହୃଦୟ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ସେ ବଦନୁ ପୋଛେ ଲୁହ, କମ୍ପଇ ରୋଦନ କରୁ ମୋର ଆଗେ କହ। ରାଜାର କୁମର ତୁ ଦୁର୍ବଳ
ପ୍ରାଣୀଙ୍କର ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର। ତୋର ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖେ ମନେ, ବାଷ୍ପ ଗଦ ଗଦ ସ୍ୱରେ कहई ବଚନେ। ଧ୍ରୁବ ଉବାଚ बोल प्रेमानंदवार हरि बोल। ଶୁଣ ଗ ଜନ ହନି କହୁ ତୋର ଅଗ୍ରତେ, ରାଜା ମହାଦେଇ ତୁ ବୋଲାଇ କେଉଁ ମତେ। ସୁରିଚ ସମାନ ତୋତେ ଜାଣିଲି ଜଗତେ, ସେ ରାଜାର ପ୍ରିୟ ତୁ ଦୁର୍ଭାଗ୍ୟ କେମନ୍ତେ। କେଉଁ ମତେ ଉତ୍ତର ବୋଲାଇ ତାର ପୁଅ, ମୋଠୁ କିମ୍ପା ଅଧିକ ମାତା ସତ୍ୟ ମୋତେ କହ। ଆଉ ନୃପସିଂହାସନେ ବସାଇବାକୁ ବେନି ଭାଇ, ସେ କିମ୍ପା ହୋଇଲେ ଯୋଗ୍ୟ ନାମ ଭାଗ୍ୟ ନାହିଁ। ମୋର ଭାଗ୍ୟ ନାହିଁ। ତୋର ପୁତ୍ର ହୋଇ ମୁହିଁ ଅଧିକ କମ୍ପନେ, ସେ କିମ୍ପା ଉତ୍ତର ମାନ କହିଲା ଜଗତେ। ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା, ଉତ୍ତର ସୁଖ କେମନ୍ତେ ପାଇଲା। ଏମନ୍ତେ ପୁତ୍ରର ବାକ୍ୟ ଶୁଣିଲେ, ପୁତ୍ରର ବଚନ ପ୍ରିୟ ଦୃଢ଼ ତାର ମନେ। ସ୍ତୁବଦେ ରହି ନିଶ୍ୱାସ ଛାଡ଼ଇ ଚିନ୍ତା ଭରେ, ଶୁଣି କୋପ ଶାନ୍ତି ଅର୍ଥେ ହୋଇଲା ମଧୁରେ। ସ୍ୱଭାବେ ରଜନୀ ନୀତି ଭଲେ ସେ ନ ଜାଣଇ, ସୁପନୀର ହିଂସା ବାକ୍ୟ ହୃଦେ ନ ଗଦଇ। ସ୍ୱଭାବେ ସୁନୀତି ସେ କହେ ପୁତ୍ର ଚାହିଁ, କହିବ ସକଳ ମନ ଦେଇ ଶୁଣ ତୁହି। ଜାଣିଲି ନୃପତି ପାଶେ ଅପମାନ ଥାଇ, ଶୁଣରେ ନୟନ ତୁହି ଛାଡ଼ ମନୁ ବ୍ୟଥା। ସୁରିଚ ବଚନ ଶୁଣି ନୃପତି ସମ୍ମୁଖେ, ତୁ ଯେତେ କହିଲୁ ବାବୁ ସତ୍ୟ ଏ ପ୍ରତ୍ୟକ୍ଷେ। ସୁଚିର ସ୍ୱଭାବ ସେ ଯେ ଯୋଗ୍ୟ ରାଜପାଟରାଣୀ, ସର୍ବପନି ମଧ୍ୟ ସେ ବୋଲାଇ ଶିରୋମଣି। ଜନ୍ମାନ୍ତରେ ଯେଣୁ ସେ ଅନନ୍ତ ତପ କଲା, ତପସ୍ୱୀ ସ୍ୱାମୀର ସେ ସୁହାଗିନୀ ହେଲା। ଜାଣିନି ନିଶ୍ଚଳ ମୋର ପୂର୍ବ ତପ ନାହିଁ, ସେ ଫଳୁ ଦୁର୍ଭାଗ୍ୟ ମୁହିଁ ରାଜପତି ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ପଦ କଲା, ତତ ଫଳେ ନୃପତି ହାସନେ ସେ ବସିଲା। ଉତ୍ତମ ପୁତ୍ର ଅତି ପୁଣ୍ୟ ତାର, ଜନ୍ମିଲା ନୃପତି ସିଂହାସନେ ଅଧିକାର। ଶୁଣରେ କୁମର ମଣି ସ୍ଥିର କରି ମନ, ସାବଧାନ ହୋଇ ଶୁଣ ମୋହର ବଚନ। ଯାହା କହିଲି ତୋତେ ମୋର ସତ୍ୟ କର ମନେ, ବସିବାର ବା ଯଦି ରାଜସିଂହାସନେ। ତପେ ହରି ପାଦ ପଦ୍ମେ ଆରାଧନା କର, ସେ ବିଶ୍ୱ ପାଳଇ ପାଇଁ ସ୍ୱତ ଗୁଣଧାର। ପରମ ସ୍ରଷ୍ଟା ହୋଇ ବ୍ରହ୍ମାର ଆରାଧନେ, ଜ୍ୟୋତିନ୍ଦ୍ରିୟ ମୁନିଗଣ ବନ୍ଦେ ଯା ଚରଣେ। ଯେଉଁ ଭାବେ ପୂର୍ବେ ଜନ୍ମେ ନାନା ତପ କରି, ନାନା ରୂପେ ଭୋଗେ ଭୁଞ୍ଜେ ନର ଦେହ ଧରି। ଚନ୍ଦ୍ର ଜ୍ୟୋତି ପାଟ ଛତ୍ର ଚାମର ସମନ୍ତେ, ନୃପସିଂହାସନେ ବସେ ବାଦ୍ୟନାଦ ଗୀତେ। ସୁନ୍ଦର ମୁଣ୍ଡିତ ଶିରେ ରାଜବୃନ୍ଦ ମେଳ,
ମନ ଗାଦି ତୁରଙ୍ଗମ ଚତୁରଙ୍ଗ ବଳ ନଥାଇ ବ୍ୟାଧ ଶରୀର ଜୀବ ଏ ସତ ସମୟ ଉତ୍ତମ ସୁଜନେ ତାଙ୍କ ଶୁଣନ୍ତି ମହିମା ଶୁଭ ରାଜ୍ୟ ରାଜପଣେ ବସେ ଅନକେ ତାର ଯଶ ଶୁଣ ରୂପେ ଇହ ପରଲୋକେ ଯେ ହରି ଚରଣ ସେବା କରେ ନିତ୍ୟ ନିତ୍ୟ ଦୁଃଖୀ ଜନ ଦେଖି ଦୟା କରଇছে ଚିତ ସୁନୀଳ ତତ୍ତ୍ୱଜ୍ଞାନ ନିତ୍ୟ ଯାର ଚିତ ସର୍ବଶାସ୍ତ୍ର ଅଭ୍ୟାସନ କରଇ ସୁଧ ମତେ ରିପୁ ଷଡ଼ ବର୍ଗ ଜିଣି ସତ୍ୱ ଗୁଣମତି କରୁଣା ସମ୍ପୂର୍ଣ୍ଣ ଦୃଷ୍ଟି ବାଣୀ ଶୁଦ୍ଧ କୃତି ସର୍ବକାଳେ ନିରଳସ ଗୁରୁ ପାଦେ ଭକ୍ତି ସର୍ବଦା ସ୍ଥିରତ ଚିତ ସୁଜନ ଆକୃତି ଶୁଣିଛି ମନେ ଉପାସନା ନିର୍ମଳ ବଚନ ସଭା ମଧ୍ୟ ସ୍ତୁପ୍ତ ଅତି ବିଦ୍ୟମାନ ପ୍ରଜାର ପାଳନ କାର୍ଯ୍ୟେ ଅତି ଜୀବପଣ ହୋଇ ପଳାଇଲେ ହୁଏ ଯଶର ଦୁଗୁଣ ବନ୍ଧୁବର୍ଗ ଧୀରପଣେ ଅନୁବ୍ରତେ ରହେ ବାଣିଜ୍ୟ ଚତୁର ବାକ୍ୟ ଭାବେ ମନ ମୋହେ ଯୋଷିତ ପ୍ରଣୟେ ମଧୁ ବଚନ ଭାଷିତ ବ୍ରାହ୍ମଣ ବିଷୟେ ଚିତ ଭଜଇ ବିନୀତ ସ୍ୱଧର୍ମରେ ଜୀବନ ପଡ଼େ ନିଜ ବୃତ୍ତି ବହି ବୁଦ୍ଧଙ୍କର ଭାବେ ଯେ ସ୍ୱାତ୍ବିକ ମନ ଦେଇ ଭାଗୀରଥୀ ତୀରେ ବାସ ଶୀତ ତୀର୍ଥେ ମରଣେ ସୁଖ ଭୋଗୀ ଗଣ ମୁଖୁ ଅତିଥି ତୋଷଣେ ବନ୍ଧୁଜନ ସଙ୍ଗେ ଭୋଗ କରେ ସମତୁଲେ ଦାନ ଦକ୍ଷିଣାରେ ଦିଏ ଯା ପଇସା ଭଲେ ନିଜ ବିଦ୍ୟା ଅଭ୍ୟାସନେ ବର୍ତ୍ତଇ ନିରନ୍ତରେ ନିତ୍ୟ ସେବା କରେ ତାତ ଜନନୀ ପୟରେ ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟ ସର୍ବ ଅପବର୍ଗ ବୁଦ୍ଧି ଅଳଙ୍କାର ବହେ ନିତ୍ୟ ବସେ ସାଧୁ ସଙ୍ଗେ ମିତ୍ର ସର୍ବଭୂତେ ଇତିହାସ ପୁରାଣ ଦି ଶୁଣେ ଶୁଦ୍ଧ ଚିତେ ବିପଦର କାଳେ ଧୈର୍ଯ୍ୟ ବହେ ନିତ୍ୟ ଚିତ୍ତେ ସମ୍ପଦ ଆଗମନ ମୋକ୍ଷର ହୋଇବ ନିରତେ ବିଦ୍ୟା ପଢ଼ିବା ଗଭୀର ସାଗର ପ୍ରାୟ ରହେ ପାତ୍ରେ ଦାନ ସମର୍ପି ଉଦାର ଭାବ ବହେ ଯଶ ଧର୍ମ ଲଭିବାରେ ନିତ୍ୟ କରେ ମ୍ୟତି ଶ୍ରଦ୍ଧା ସ୍ୱର୍ଗମତ୍ୟ ଶୁଭ ଫଳ ସ୍ୱଭାବେ ସ୍ୱୀକୃତି ନିତ୍ୟ ସାଧୁ ସଙ୍ଗ ମେଳେ ଦୃଢ଼ କରେ ଆଶା ପିତୃମାତୃ ପାଦ ପଦ୍ମେ କରଇ ଶ୍ରୁଭସା ଦିନ ଜନେ ଦୟା କରେ ସାଧୁ କାୟା ରଥ ରିପୁଗଣ ଜୟକାରୀ ଭୁବନେ ବିଦିତ ଗଭୀର ବଚନ ତାର ବରୁଦନୁ ପ୍ରକାଶେ ଉତ୍ତମ ଉଦାର ବୁଦ୍ଧି ପ୍ରିୟର ଉପଦେଶେ ସମଦର୍ଶନ କରି ପ୍ରକୃତି ଧରଇ ଏତେ ଗୁଣ ଧରେ ଯାର ପୂର୍ବ ତପତାଇ ଯେଣୁ ପୂର୍ବ ତୋହର ମୋହର ତପ ନାହିଁ ଏ ଜନ୍ମ ଲୋଡ଼ିଲୁ ପୁତ୍ର ପାଇବାର କାହିଁ
ମାନ ଅପମାନ ଯେ ଫଳଇ ପୂର୍ବ ପଳେ, ଏହା ନ ଜାଣି ପ୍ରାଣୀ ଭ୍ରମଇ ନିଶ୍ଚଳେ। ଆଉ ଆପଣା ଅର୍ଜିଲା କର୍ମ ଆପଣେ ଗୁଞ୍ଜଇ, ବିଧାତା ବୋଲେ କର୍ମ ଅନ୍ୟଥା ନୁହଇ। ଏଣୁ ତୁ ନ କଲ ସୋହେ କର୍ମରୁ ଆଦର, ମୋହର ବଚନ ପୁତ୍ର କୋପେ ତୁ ସଂହର। ଏମନ୍ତେ ମାତାର ବାଣୀ ସାବଧାନେ ଶୁଣି, ସୁନୀତିର ପୁତ୍ର ଧୀର ମନେ ମନେ ଗୁଣି। ଜନନୀ ବଦନୁ ଚାହିଁ ଦେବୀ କର ଯୋଡ଼ି, କହେ ଶୋକ ଗଦ ଗଦେ ମାତା ଆଗେ ପଡ଼ି। ଧ୍ରୁବ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଜନନୀ ମୋହର ବାକ୍ୟ ମନ ଦେଇ ଶୁଣ, ମୋତେ ତୁ ବାଳକ ପ୍ରାୟ କେବେ ହୁନ ମଣ। ପବିତ୍ର ମନରୁ ବସେ ଜନ୍ମ ଯେତେ ମୋର, ଉତ୍ଥାନ ପତନ ବ୍ୟର୍ଥ ଉଦରେ ତୋହର। ତୁଜେ ବୋଲୁ ତପବ୍ରତ ସମ୍ପଦ କାରଣ, କହିଲୁ ତୋହର ଆଗେ ସ୍ଥିର ମନେ ଶୁଣ। ସଂସାରରେ ଦୁର୍ଲଭ ପଦ ଯେଉଁ ପଦେ ପାଇ, ନିର୍ଜନ ଦୁର୍ଗନ୍ଧ ମଳେ ସାଧୁ ବଇଁ ମୁହିଁ। ଏତେ ମାତ୍ରେ ଆଜ୍ଞା ମୋତେ ଦିଅ ସୁଧ ଚିତେ, ଆଶୀର୍ବାଦ କର ତପ ସାଧଇ ଯେମନ୍ତେ। ମୈତ୍ରେୟ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଏମନ୍ତେ ନିଶ୍ଚଳେ ବାଣୀ ଶୁଣିତ ପୁତ୍ର ମୁଖୁ, ସୁନୀଳ କପିଳ କର ଦେଇ ମନ ଦୁଃଖୁ। ଏରୂପେ ଧ୍ରୁବ ବାକ୍ୟ ଦୃଢ଼େ ଶୁଣି ମତେ, ପୁତ୍ର ମୁଖ ଚାହିଁ ମନେ କଲା ଗୁରୁ ଚିନ୍ତେ। ବୋଲୋଇ ମୋହର ଗର୍ଭେ ଜାତ ଏ କୁମର, ରାଜନ ଆତ୍ମସମ୍ଭୂତ ତେଜ ଏ ପ୍ରଖର। କ୍ଷତ୍ରିୟ ସ୍ୱଭାବ ବହେ ଦୁର୍ଗମ ଚରିତ, ତପ ଫଳ ଶ୍ରବଣେ କଳ୍ପିଲା ଅନ୍ତର୍ଗତ। ତେଜ ବିରାଜେ ଦେହି ତପନ ପରାୟ, ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟ। କେବେ ହୁଏ ନ ରହିବ ମୋହର ବଚନେ, ଜାଣିଲି ଉତ୍ତର ଦଶେ କହିଲି ଅଜ୍ଞାନେ। ଏହାର ସୁନ୍ଦର ମୁଖୁ ନ ଦେଖେ ସମ୍ମୁଖେ, ମଣିଷ କୋଟିଏ ଯୁଗ ହୋଇଲା ପ୍ରତ୍ୟକ୍ଷେ। କି ବୁଦ୍ଧି କରିବି ପୁତ୍ର କେମନ୍ତେ ରହିବ, ଦୁର୍ଗମ ସଙ୍କଟ ମତେ ସଂସାରୀ ଦବଇ। ଏମନ୍ତେ ବିଚାରି ସେ ପୁତ୍ର ମୁଖ ଚାହିଁ, ବୋଲୋଇ ସୁନୀତ ମତେ ଦୁଃଖ ଦେବ ବହି। ଶୁଣ ପୁତ୍ର ସାବଧାନେ ମୋହର ବଚନ, କେବେ ହୁନ କର ପୁତ୍ର ତପକୁ ଗମନ। ଆଉ ତୋତେ ଆଜ୍ଞା ଦେବାକୁ ମୋହର ଶକ୍ୟ ନାହିଁ। ତୁ 5 ବରଷ ବାଳ ସୁକୁମାର ଦେହି, ତଥାପି କହିବି ଶୁଣ ସାବଧାନ ଚିତେ। ରାଜନ ବଚନେ ଅତି ସମିଷ୍ଟ ଆୟତେ, ତାର ବାକ୍ୟ ଦୀର୍ଘ କାଳେ ମୋହର ପ୍ରାଣ ଦେଇ। ଶ୍ରବଣ ଧାରାରେ ପ୍ରାୟ ଅଶ୍ରୁ ଜଳ ବହି। ଏବେ ତ ବଚନ ଗମନେ ଶୁଣି ମୋର ମନ, ସମୁଦ୍ର ତରଙ୍ଗ ପ୍ରାୟ ଉଲଳେ ନୟନ। ନୀଳ ପ୍ରାୟ ବହେ ଲୁହ
କେବେ ହୁଁ ନ ରହେ। କହ ପୁତ୍ର ଏବେ ମୁଁ କି କରିବି ଉପାଏ। ସ୍ୱଭାବେ ମୁଁ ଏକ ପୁତ୍ର ବିଧାତା ଅଭିୟାଣେ। ତୋତେ ନ ଦେଖଇ ଚିତେ ଧରିବି କେଶନେ। କେ ମୋହର ଅନ୍ଧ ସୃଷ୍ଟି ତୋର ପଛେ ଥାଇ। ତୋତେ ଛାଡ଼ଇଲେ ମୁହିଁ କେମନ୍ତେ ଜିଅଇ। ପୁତ୍ର ଜନ୍ମ ହୋଇବାରୁ ପାଇ ମନେ ବ୍ୟଥା। ତୋର ପ୍ରାପ୍ତି ଅର୍ଥେ କେତେ ପୂଜିଲି ଦେବତା। ଆକୁଚ୍ଛ ଇନ୍ଦ୍ରିୟଣ ଉପାସୀନ ବ୍ରତ କଲି। ସେ ବ୍ରତେ ସାଧନେ ପୁତ୍ର କେତେ ମୁଁ ଲଭିଲି। ତୋର ମୁଖ ଚନ୍ଦ୍ରାୟନ ଦେଖି ମୋର ମନ। ସମୁଦ୍ର ତରଙ୍ଗ ପ୍ରାୟ ଉଚ୍ଛଳ ନୟନ। ଆନନ୍ଦର ପୟେ ଯେ ରୂପେ ମୋ ବେନି ସ୍ତୁତି। ଗଳିତ ତୁ ହୁଅଇ ଦେଖି ତୋହର ବଦନ। ତୋର ସୁମୁଖ ନ ଦେଖି ମୋହର ଅଙ୍ଗ ତାପେ। ତକ୍ଷଣେ ଶୀତଳ ହୁଏ ମିଳିଲି ସମୀପେ। ମୋହର ହୃଦୟ ତୁ ନିଦ୍ରିତ ସ୍ତନ୍ୟ ପାପେ। ବସ୍ତ୍ର ଆଚ୍ଛାଦିତ ଦୁଗ୍ଧ ବୋଧିତ ବଦନେ। ତୋହର ଶୀତଳ କର୍ଣ୍ଣ ଶୁଣେ ଯେବେ। ସପୀଠର ବାକ୍ୟ ତପ ହୃଦୟ ନ ଭାବେ। ବିଳମ୍ବ ତୋ ନିଦ୍ରା ଦେଖି ମୋହର ହୃଦୟ। ପଦ୍ମ ଯେତେ ଚାହିଁ ଥାଇ ଆଦିତ୍ୟ ଉଦୟ। ବାଳକ ଦେଖଣେ ଦେଖିବାର ଅର୍ଥେ। ଗୃହରୁ ବାହାର ହୋଇ ମିଳୁ ଯେବେ ପତେ। ତୋହର ବିଳମ୍ବ ହୃଦେ ବେନି ହସ୍ତ ମୋର। ଚଞ୍ଚଳ ଶ୍ରବଇ ଯେତେ ମତେ ଜଳନ୍ଧାର। ତୁ ଏବେ ତପସ୍ୱୀ ଅର୍ଥେ ଯିବୁ ଯେବେ ହଟେ। ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠଗ୍ରସ୍ତେ। ଅତି ତୋପେ ତାପିବି ମୁଁ ତୋହର ଗମନେ। କେମନ୍ତେ ଛାଡ଼ିବି ପୁତ୍ର ଯିବି ମୁଁ ତୁହି ବନେ। ଏମନ୍ତେ ବଚନ ଶୁଣି ଜନନୀ ବଦନେ। ଚିନ୍ତା ମାତ୍ର ନ ରହିଲା ସେ ଧ୍ରୁବ ମନେ। ଏମନ୍ତେ ଅନେକ ମତେ ବୋଧିଲେ ସୁନୀତି। ନ ଶୁଣି ମାତା ବାଣୀ ଧ୍ରୁବ ମନା ଯାନ୍ତି। ନିଷ୍ଠୁର ହୃଦୟେ ପାଦେ କରି ନମସ୍କାର। ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହେଲାଇ ବାହାର। ଜନନୀର ମନ ସ୍ନେହ ପଛେ ପଛେ ଗଲା। ଚଳନ୍ତେ ରାଜନ ପୁରେ କେହି ନ ଦେଖିଲା। ବାଳକ ବାକ୍ୟ ଆଦିତ୍ୟ ପ୍ରାୟ ପଥେ ଯାନ୍ତି। ଅନୁକୂଳ ପବନ ବହିଲା ଅକସ୍ମାତି। ପବନ ଚଳିତ ବନ ଲତା ତରୁଗଣ। ହସ୍ତୀ ପ୍ରସାରିଲା ପ୍ରାୟ କରନ୍ତି କଲ୍ୟାଣ। କାନରେ ପଶିଲା ଧ୍ରୁବ ଗୋବିନ୍ଦ ସୌମରି। ଜନନୀ ଚରଣ ଧ୍ୟାନ ହୃଦୟରେ କରି। ଭୂମିକୁ ଅନାଇ ସେ ଅନେକ ଦୂର ଗଲା। ଗହନ କାନନେ ରାଜପଥ ନ ପାଇଲା। ଆକ୍ଷୁଧା ତୃଷା ଆକୁଳେ ସେ ଅତି ଦୁଃଖ ମନେ। ବୃକ୍ଷ ତଳେ ବସିଲା ଆଦିତ୍ୟ ଅବସାନେ। ବାଳକ ଭାଳଇ ମନେ ଚଉଦିଗ ଚାହିଁ। କାହାକୁ ପୁଛିବ ମୋର ସଙ୍ଗ କେହି ନାହିଁ। ବେନି ଚକ୍ଷୁ ବୁଜି ସେ କୃଷ୍ଣଙ୍କୁ ସୁମରଇ। ଜନ୍ତୁଙ୍କୁ ଭୟେ ଧ୍ରୁବ ପୁରୀ ହିଁ ଅନାଇ। ତାର ପୂର୍ବ ତପ ଫଳେ ସେ ଘୋର ବନରେ। ସେ ଘୋର କାନନେ। ସ୍ୱୟଂ କାଳେ ସମୀପେ ମିଳିଲେ ମୁନି ଗଣେ। ପର୍ବତ କାନନ ଧ୍ରୁବ ଜଳ ଅଗ୍ନି ପଥେ। ବାଳ ବୁଦ୍ଧି ବନିତା ଦୁର୍ବଳ ବ୍ୟାଧ ଗର୍ତ୍ତେ। ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଦୁସ୍ତର ତରଇ। ଭାଗ୍ୟ ଦିହ ହୃଦେ ଯେହ୍ନେ ଉଠିଲେ ମରଇ। ଦେଖ ତାର ଭାଗ୍ୟ ବଳ ସପ୍ତ ଋଷି ଗଣେ।
ସମୀପେ ମିଳିଲେ ଆସି ଭୟ ଙ୍କର ବନେ। ଆଉ ରାଜନ କୁମର କାହିଁ ନାହିଁ ବନବାସେ। ଦୈବ ଘଟଣ ଦେଖି ଧର୍ମର ବିଶ୍ୱାସେ। ଏଣୁ ନିଜ ଧର୍ମକୁ କରିବ ନମସ୍କାର। ଯାହାର ଉପରେ ନାହିଁ ପ୍ରଭୁର ଅଧିକାର। ଯାର ତହୁଁ ଶୁଭାଶୁଭ ପୁଣ୍ୟ ବଳ ଥାଇ। ମତେ ନ ସ୍ଫୁରଣି ଆଉ ମନେ ନ ସ୍ଫୁଳିଲେ ଅକସ୍ମାତେ ସେ ମିଳଇ। ସ୍ୱତ ରଜତମ ବଳେ କରି ଅକସ୍ମାତ୍ନ ନାନା ସ୍ୱାତ କରୁଥାଇ ଗମନାଗମନ। ଶରୀର ସମ୍ପଦ ପଦ ବିବିଧ ବେଷ୍ଟିତ। ତେଜ ବଳ ସହାୟ ସେ ଉଦ୍ଦିଷ୍ଟ ସମିତ। ପୁଣ୍ୟ ବଳ ଥିଲେ ସେ ସତ ଫଳ ପାଇ। ପୂର୍ବେ ଅର୍ଜିତ ଲୋଡ଼େ ପାଇବଟି ତହିଁ। ଚକ୍ଷୁ ମିଳେ ଚାହିଁନ୍ତି ଦେଖିଲା ମୁନିଗଣ। ତେଜ ବିରାଜନ୍ତି ଯେନେ ସୂର୍ଯ୍ୟର କିରଣ। ଲଲାଟେ ତିଳକ ଧ୍ରୁବା ବେନି କରେ ଘେନି। ଉଭା ହେଉଛନ୍ତି ଧ୍ରୁବ ଆଗେ ବ୍ରହ୍ମମୁନି। କୃଷ୍ଣ ଜିନ ପରିଧାନ ପବିତ୍ର ଉତ୍ତରୀ। ଲୋଚନର ଅକ୍ଷ ମାଳା କରେ ଧରି। ଖସାୟ ବର୍ଷନ ସୂକ୍ଷ୍ମ ଉତ୍ତରୀୟ ପ୍ରକାଶେ। ସୁଗନ୍ଧ ବିଭୂତି ରୁଚି ବକଳେ ଦିଶଏ। ଅକସ୍ମାତେ ମିଳିଲେ ଅଗାଧି କ୍ଷୀରନିଧି। ତ୍ରୟ କଳା ଜ୍ଞାନତା ଜ୍ଞାନ ଗୁଣନିଧି। ଅମୃତ ବଚନ କିଏ ଅବଦନେ ବରନ୍ତି। କ୍ଷୀର ସିନ୍ଧୁ ମଧ୍ୟେ ହିଂସା ପ୍ରୟୋଗ ଦିଶନ୍ତି। ଏମନ୍ତେ ଶୁଣନ୍ତେ ଧ୍ରୁବ ସନ୍ନିଧାନେ ଦେଖି। ସଭ୍ରମେ ଚିତ ଉଠିଲା ଆସନ ଉପେକ୍ଷି। କପାଳେ କର ସମ୍ପଟି ଦେଇ ଦୃଢ଼ ମତେ। ମୁନିଙ୍କୁ ପ୍ରଣାମ କଲା ହରଷ ବଦନେ। ଆଉ ଅନନ୍ୟ ମୁନିଙ୍କ ପାଦେ ଧ୍ରୁବ କରେ ଯୋଡ଼ି। କହଇ କୋମଳ ବାଣୀ ନୟନ ଆରଡ଼ି। ଧ୍ରୁବ ଉବାଚ ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଆଉ ତା ଉତ୍ତନ ପାଦର ବୀର୍ଯ୍ୟଟି ସୁମିତ ବଦରେ। ଶରୀର ବହିଲି ମୁହିଁ ଏ ଭବ ସଂସାରେ। ଧ୍ରୁବ ନାମ ବୋଲା ଧ୍ରୁବ ନାମ ମୋହର। ନିର୍ମଳ ମାନସେ ମୁହିଁ ମନ୍ଦିର ବାହାର। ଅନାଥ ହୋଇ ମିଳିଲି ଘୋର କାନନେ। ସନାଥ ହୋଇଲି ଏବେ ତୁମ୍ଭ ଦର୍ଶନେ। ନିର୍ଜଲ ଶରୀର ମୋର ଏଣେ କାର୍ଯ୍ୟ ନାହିଁ। ବଂଶୀବି ହୋଇଲି ନୃପ ସିଂହାସନେ ମୁହିଁ। ପୂର୍ବ କୋଟି ଜନ୍ମ ମୁଁ ନ କଲି ତପରାଶି। ଏବେ ଚିତ୍ତକଳ୍ପେ ନୃପ ସିଂହାସନେ ବସି। ଏଣୁ ମୁଁ ନିରାଶୟ ଚିତ୍ତେ ପଶିଲି ବନସ୍ତେ। ସ୍ଥିର ଭାବେ ମନ ମୋ ନ ରହେ ଅନ୍ତର୍ଗତେ। ଏମନ୍ତେ ଧ୍ରୁବର ବାଣୀ ଶୁଣି ମୁନି ଗଣେ
ତାର ମୁଖ ଚାହିଁଲେ କହନ୍ତି ଜଣେ ଜଣେ ସ୍ୱଭାବେ ମଧୁରାକୃତି ଶୁଖିଛି ବଦନ ଅମୃତ ଅଧିକେ କହେ ମଧୁର ବଚନ ସଦୟ ହୃଦୟ ବସି ଧ୍ରୁବର ସମୀପେ ଅନୁରାଗେ କହନ୍ତି ମୁନିକୁ ଏକେ ଏକେ ଈଶଗଣ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଉ ଅନେକ ବାଳ ବିଶାଳ ମହାରାଜା ସୁତ ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ ନିବିଦ୍ୟ କାରଣ ତୁ ଆମ୍ଭର ଆଗେ କହ ତୋର ବାକ୍ୟ ଆମ୍ଭେ ଚିତେ ଲାଗିଲା ସନ୍ଦେହ ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ ରାଜପୁରେ ରଜନୀରେ ସଙ୍ଗ ଥାଉ ତୁହି ଅଧିବାଧ ନ ଦେଖି ତୋହର ଚରିତ ନିର୍ବନ୍ଧେ କାରଣେ କହ ଆମ୍ଭର ଛାମୁଜେ ଯୁବା କାଳେ ଭୋଗ ଯେବେ ନଲବନ୍ତୀ ନରେ ସ୍ୱଭାବେ ବୈରାଗ୍ୟ ଭାଜ ହୁଏ ଶରୀରେ ସପ୍ତପତିତର ତୁ କୁମର ସ୍ୱଭାବେ ବିକାର ଗଣେ କାନନେ ପଶିଲା ବାଳ ଭାବେ ଯୁବା ନୋହୁ ବୁଧ ନୁହେ ବ୍ୟାଧ ଦେହ ନାହିଁ ବାଳକେ ଅରଣ୍ୟ ପଶନ୍ତି କାହିଁ ପାଇଁ ହେମନ୍ତେ ପ୍ରକାଶେ ଶୁଣି ମୁନିଙ୍କ ବଚନ ଗଦ ବାକ୍ୟ କହେ ନୃପତି ନନ୍ଦନ ଧ୍ରୁବ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଶୁଣିମା ସକଳ ବ୍ରହ୍ମ ମୁନି ଗଣ ଧୀରେ ନିର୍ବତୀ କାରଣ କହୁ ତୁମର ଚାମୁରେ ରାଜସେବା ଅର୍ଥେ ମତେ ଜନନୀ ପେଶିଲେ ମୋର ଧାତ୍ରୀ ପିତା ଆଗେ ନେଇ ପ୍ରବେଶିଲେ ପିତାଙ୍କ ଚରଣେ ମୁହିଁ ନମସ୍କାର କରି ଉଭା ହୋଇଲି ଧାତ୍ରୀ ବସ୍ତ୍ର କରେ ଧରି ମୋର ଭାଇ ଉତ୍ତମକୁ ଦେଖି ପିତା କଳେ ମୁହିଁ ବସିବାକୁ ଯାଇ ଧରିଲି ଅଞ୍ଚଳେ ତାହା ଦେଖି ସୁରିଚି ମୋ ମାତା ସମୀପଣୀ ଅନେକ ଦୀର୍ଘାଲେ ସେ ସମୀପ ଭାବଗେନି ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବ ଆନନ୍ଦେ ନିନ୍ଦିଲା ମତେ ନିନ୍ଦିତ ପ୍ରସ୍ତାବ ଅଭାଗିନୀ ଗର୍ଭେ ହୋଲି ହେଲା ଜନମ ତୋହର ଦେଖ ଅତି ଭାଗ୍ୟବନ୍ତ ମୋହର କୁମର ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନ ପାଇ ମୋର ଗର୍ଭେ ଜନ୍ମ କିମ୍ପା ନ କହିଲୁ ତୁଇ ତୋହର ମାତାର ପୂର୍ବେ କିଛି ପର ତପ ନାହିଁ ସେ ଗର୍ଭେ ଜନ୍ମିଲୁ ସୁଖ ଲଭିଲଇଁ ଦୁହିଁ ଗର୍ଭ ଗାଈ ପୁତ୍ର ହୋଇ ନୃପତି ସଂହାସନେ ତୋର ପୁଣ୍ୟ ଥାଇ ଦେତେ ବସିଲୁ ସକନେ ଏମନ୍ତ ପ୍ରକାରେ ସେ ଯେ ମତେ ନିନ୍ଦା କଲା ଧିକ ଜନ୍ମ ବୋଲି ବହୁ ଝିଙ୍ଗାସିଲା ମୁହିଁ କାନ୍ଦି କହିଲି ମୋ ଜନନୀ ଅଗ୍ରତେ ତପ କରିବାକୁ ମାତା ଆଜ୍ଞା ଦେଲେ ମତେ ବୋଇଲି ସଂସାର ସାର ତପସ୍ୱୀ କାରଣ ବୋଇଲି ସଂସାର ସାର ତପସ୍ୟା କାରଣ ଉଚ୍ଚ ନିଚ ମଧ୍ୟ ଦେଖି ସଂସାର ଭ୍ରମଣ
ନୃପସିଂହାସନେ ଯେବେ ବାଞ୍ଛା ଅଛି ତୋର, ଏବେ ନର ଦେହ ପୁତ୍ର ତପସିଦ୍ଧ କର। ଏମନ୍ତେ ଜନନୀ ମୁକୁ ପାଇ ଉପଦେଶ, ତପସଦେ ଘୋର ବନେ ହୋଇଲି ପ୍ରବେଶ। ନିର୍ବତେ କାରଣେ ମୁଁ କହିଲି ତୁମ୍ଭ ଆଗେ, ବନେ ପଶି ଭାଳଇ ମୁଁ ବାଳକ ସ୍ୱଭାବେ। ଏମନ୍ତେ ଧ୍ରୁବର ବାକ୍ୟ ଶୁଣି ମୁନିଗଣ, ପରସ୍ପରେ ଚାହେଁ ସେ ବୋଲନ୍ତି ପୁଣ ପୁଣ। ଋଷିଗଣ ଉବାଚ ଦେଖ ଏ କ୍ଷତ୍ରିୟ ତେଜ, ସଂସାର ଦୁସ୍ତର, ବାଳକ ଶରୀରେ ତେଜ ଅତି ଯେ ପ୍ରଖର। ପୁଣି ଧ୍ରୁବ ମୁଖ ଚାହିଁ ବୋଲନ୍ତି ଉତ୍ତର, ଆମ୍ଭରେ କି ସାଧ୍ୟ କର୍ମ ତୋର ଉପକାର। ତୋର ମନୋରଥେ ଆମ୍ଭେ ଜାଣିବା କେମନ୍ତେ, ଭ୍ରାନ୍ତି ଛାଡ଼ି କହ ବାବୁ ଆରମ୍ଭ ଗ୍ରତେ। ଧ୍ରୁବ ଉବାଚ ଶୁଣି ମାଭୋ ମୁନି ଜନେ ମୋର ମନୋରଥ, ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପସିଂହାସନେ, ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମେ ମୋତେ ସାହା ହୁଅ ଏ ଘୋର କାନନେ, ଉପଦେଶ ଦିଅ ମୋତେ ନିଶ୍ଚାତ କାରଣେ। ଶରୀର ବାଳକ ମୋର ବୁଦ୍ଧି ବାଳ ନୁହେଁ, କହିବି ତୁମ୍ଭର ବାଗେ ଚିତ୍ତର ନିର୍ଣ୍ଣୟ। ମୋର କଥା କହଇ ତା ଶୁଣି ମୁନି ଜନେ, ଯେଉଁ କାରଣ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭି ନାହିଁ, ଇନ୍ଦ୍ର ଆଦି ଦେବତାକୁ ଗୋଚର ନ ହୋଇ। ତୀର ଲୋକ ଉପରେ ସର୍ବବନ୍ଧୁ ଯେ ସ୍ଥାପେ, ତହିଁ ବସି ଭୁଞ୍ଜିବି ସକଳ ମୋର ମନେ। ମୋର ପୁତ୍ର ପିତାମହ ଯାହା ନ ପାଇଲେ, କଳ୍ପ କଳ୍ପାନ୍ତରେ ଯାହା ନ ପାରିବ ବଲବେ। ସେ ଭୁବନେ ଯେହୁ ଭାବେ ବସବଇ ମୁହିଁ, ତହିଁର ଉପାୟ ମୋତେ କହ ଭାବ ବହି। ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ, ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନେ ହେଉ ହରଷିତ ମୁନି ଜନେ, ଅନ୍ୟାୟନେ ମିଳି ସେ କହନ୍ତି ଦୁଷ୍ଟ ମନେ। ମରିଚି ଉବାଚ ଶୁଣ ହୋ ନୃପନନ୍ଦନ, କହୁ ତୋର ଆଗେ ସର୍ବଦେବ ପୁରାଣଙ୍କ ଶାସ୍ତ୍ର ଅନୁଭବେ। ବିଷ୍ଣୁର ଚରଣ ସେବା କରେ ଯେ ନିଶ୍ଚଳେ, ହରଷ ହୋଇଲା ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ତପ ଅନୁଭବେ ସ୍ମରେ, ବିଷ୍ଣୁର ପ୍ରସନ୍ନେ ଭୋଗ ଭୁଞ୍ଜେ ନିରନ୍ତରେ। ଅତିଥି ଉବାଚ ଅତିଥି କହେ ଶୁଣ ବାବୁ ସୁନୀତ କୁମର, ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ପରମ ପୁରୁଷ ଯାହାକୁ ତୋଷ ହୋଇ, ମନର ବାଞ୍ଛିତ ଫଳ ଅଧିକେ ଦିଅଇ। ଅକ୍ଷୟ ସ୍ଥାନରେ ତାର ହୁଏ ଅଧିକାର, ବିଘ୍ନ କରି ନ ପାରନ୍ତି ସୁରାସୁର ନର। ସତ୍ୟ ଏ ବଚନ ମୋର କର ହରି ଧ୍ୟାନ, ଅଳପ ଦିନେ ଲଭିବୁ ଅକ୍ଷୟ ବିଦ୍ୱାନ। ଅଙ୍ଗିରା ଉବାଚ ବୋଲ ପ୍ରେମାନନ୍ଦ ବାର ହରି ବୋଲ।
ଅଙ୍ଗିରା କହନ୍ତି ଶୁଣ ନୃପତି କୁମାର ସର୍ବଭାବେ ଗୋବିନ୍ଦ ଚରଣେ ଆଶ୍ରେ କର। ବିଶ୍ୱବସ୍ତୁ ଅଭ୍ୟନ୍ତରେ ଯାହାର ନିବାସ ଆତ୍ମା ରୂପେ ସର୍ବଭୂତେ ଯାହାର ପ୍ରକାଶ। ଅଗ୍ରସ୍ଥାନେ ବସାଇବାକୁ ଇଚ୍ଛା ଯେବେ ତୋର ହେମନ୍ତ ଲୟ କର ଶ୍ରୀହରି ପୟର। ପୁଲସ୍ତ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ପରଧ୍ୟାମ ପରମ ବ୍ରହ୍ମ ପରାପର ନାହିଁ ବିଶ୍ୱବାକ୍ୟ ଅଭ୍ୟନ୍ତରେ ଯାର ବିଶ୍ୱ ଦେଇ ସେ ହରି ଚରଣେ ଧ୍ୟାନ କର ଦୃଢ଼ ଚିତ୍ତେ ତୈର୍ଲକ୍ୟ ଦୁର୍ଲଭ ସ୍ଥାନ ଲଭିବ ଯେମନ୍ତେ। ତୃକ ଉବାଚ ବୋଲ ପ୍ରେମାନନ୍ଦବ ହରି ବୋଲ। ତୃକ କହେ ଶୁଣ ଆହେ ମୋହର ବଚନ ଯେ ଯଜ୍ଞ ପୁରୁଷ ଅଙ୍ଗେ ତିନି ଭୁବନ ତୋହର ପ୍ରସନ୍ନେ ଯେ ଦୁର୍ଲଭ ଲଭେ ପ୍ରାଣ ମୁଁ ଏହା ଜାଣି ସର୍ବଶାସ୍ତ୍ର ପରିମାଣ। ପୁଲକ ଉବାଚ ପୁଲକ କହନ୍ତି ଧ୍ରୁବ ଶୁଣ ଏକ ମନେ ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଦେଶନେ। ଘୋର ତପେ ବିଷ୍ଣୁର ଚରଣେ ଆଶ୍ରେ କର ଦୁର୍ଲଭ ଆଶ୍ରନେ ବସି ଭୁଞ୍ଜି ଭୋଗ ସାର। ବିଷ୍ଣୁର ଚରଣ ସେବା ଯେ ଜନ କରନ୍ତି ଇହ ପରଲୋକେ ସେବାଞ୍ଚ ଫଳ ପାଆନ୍ତି। ଅନ୍ୟ ଦେବଙ୍କର ସେବା ଫଳ ଅଳ୍ପ ଦିନେ ବିଷ୍ଣୁର ସେବନେ ଫଳ ଅକ୍ଷୟଟି ଜାନେ। ବଶିଷ୍ଠ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ ତପବଳେ ବାସୁଦେବ ଦୃଢ଼ କରେ ଧ୍ୟାନ। ପରମ କୈବଲ୍ୟ ଦାତା ପ୍ରଭୁ ଚକ୍ରଧର ଯାହାର ପ୍ରସନ୍ନେ ତୁଟେ ଘୋର ସଂସାର। ଶୁଣି ଧ୍ରୁବ ବେନି କର ଶିରେ ଦେଇ ତୋଷେ ପୁଣ ପ୍ରଣମିଲା ଭକତି ବିଶ୍ୱାସେ। ଧ୍ରୁବ ଉବାଚ ତୁମ୍ଭ ଉପଦେଶେ ଦେବେ ହରିଙ୍କି ଭଜିବି ଉପାୟ କହିବା ମତେ କେମନ୍ତେ ଲଭିବି। ସଂଖ୍ୟା ଯୋଗ କିବା ତପ ଜନ ମନ୍ତ୍ର ଧ୍ୟାନ ପ୍ରଣାମ ବଳେ କହିବା ନିଶ୍ଚଳ ଆସନ। ଯେମନ୍ତେ ପାଇବି କଳ୍ପ ଦିଏ ତପ କରି ସ୍ୱଭାବେ ବାଳକ ମୁହିଁ ନୁହଁଇ ବ୍ରହ୍ମଚାରୀ। ଯେଉଁ ଆରାଧନା ମିଳେ ବିଷ୍ଣୁର ଚରଣେ ପ୍ରସନ୍ନ ବଦନେ ମତେ ହୁଅ ମୁନିଗଣେ। ଋଷିଗଣ ଏମନ୍ତ ବାଳକ ବାକ୍ୟ ଶୁଣି ସର୍ବମନେ ବିଚାରି କହନ୍ତି ପୁଣି। ଋଷିଗଣ ଉବାଚ କହନ୍ତି ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର ଯେଉଁ ଆରାଧନା ନିସ୍ତରିଳ ଶୁକ୍ର ନର। ପ୍ରହାର ବଳେ ଯେ ବିଷୟ ଇନିର ଗଣେ ବାହାର ଭିତର ମନ କରଇ ଭ୍ରମଣେ। ଈଶ୍ୱର ବିଷୟରେ ମନେ ନିଶ୍ଚଳ ନିରୋଧୀ ଗୁରୁ ବାକ୍ୟ ସାଧି ଯେବେ ବିଧାତା ସମ୍ପଦି। ଜାଗ୍ରତ ସ୍ୱପ୍ନ ମଧ୍ୟେ ଉଭୟ ଶୁଭ ସ୍ଥାନେ ପ୍ରଭାଞ୍ଚନ ନିରୋଧନ କରିବି ତତ୍ତ୍ୱଜ୍ଞାନେ। ବାକ୍ୟ ଅନ୍ତେ ଜଳ ଘଟେ ଗଗନ ଯେ ସନେ ସେହି ଭାବେ ସର୍ବ ଘଟେ ଦେଖି ବିଦ୍ୟମାନେ। ଆଉ ନାଭିଚକ୍ର ଊର୍ଦ୍ଧ୍ୱେ ଦେଖି ଦଶହିଁ ଅଙ୍ଗଳେ ପୀତବର୍ଣ୍ଣ ପ୍ରାୟ ଦିଶେ
ହୃଦୟ କମଳେ ଦ୍ୱାଦଶ ଦଳର ମଧ୍ୟେ ପଦ୍ମେ କୋଶଳ କେଶର ଅଗ୍ନିଚନ୍ଦ୍ର ସୂର୍ଯ୍ୟ ରହେ ମଣ୍ଡଳ ଆକାର ତାର ମଧ୍ୟ ରହି ଚିନ୍ତି ନିର୍ବୁତି ଦ୍ରବ୍ୟରୂପ ଭୂତାଶ୍ରୟ ଯେ ପୁରୁଷର ପ୍ରାୟ ସେହି ସ୍ଥାନେ ବସତୁ ଆସନ ଦୃଢ଼ କରି ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ ହୃଦେ ଧରି ଓଙ୍କାର ପ୍ରଥମେ ଭାଗବତ ନାମ ଧରି ନମ ବାସୁଦେବ ତୁ ନିଶ୍ଚଳେ ଉଚାରି ଦ୍ୱାଦଶ ଅକ୍ଷର ମନ୍ତ୍ର ରାଜାଏ ବୋଲାଇ ଏହି ମନ୍ତ୍ର ଜପିଲେ ପ୍ରସନ୍ନ ଭାବଗ୍ରାହୀ ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟଂଭୂତ ମନୁ ସୃଷ୍ଟି ତହୁଁ ସାଧ୍ୟ କଲା ବ୍ରହ୍ମା ନିଜ ତନୁ ହୋଇଲେ ତାହାର ସନ୍ତୋଷେ ଯେ ହୋଇଲେ ବାସୁଦେବ ଯାର ଭାବେ ସାଧ୍ୟ କଲା ସଂସାର ବିଭୋଗ ଏହି ମନ୍ତ୍ର ଜପ କର ଏକଚିତ ହୋଇ ଅନ୍ତର୍ଧ୍ୟାନ ଗଲେ ମୁନି ଉପଦେଶ ଦେଇ ମୁନିକର ଉପଦେଶେ ହୃଦୟ ସ୍ମରନ୍ତି ଭକ୍ତି ଜନ ଅର୍ଥେ କହନ୍ତି ବିସ୍ତାରୀ ସାଧୁ ଜନ ଏହି ଭାବେ ଦୃଢ଼ ଚିତ୍ତ କରି ସଂସାର ନିସ୍ତାରେ କହେ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତ ଅଷ୍ଟମ ଅଧ୍ୟାୟ ପ୍ରଭୁ ଦଶମ ଅଧ୍ୟାୟ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟ ମୈତ୍ରେୟ ଉବାଚ ବିଷ୍ଣୁର କର ସ୍ପର୍ଶରେ ଧ୍ରୁବମତି ଶ୍ରୀହରି ଚରଣ ଚାହିଁ ଆରମ୍ଭିଲା ସ୍ତୁତି ଧ୍ରୁବ ଉବାଚ ପ୍ରଭୁ ବୋଲ ପ୍ରେମାନନ୍ଦବାର ହରି ବୋଲ ହର ପ୍ରଜାପତି ଯା ଶରୀରରୁ ଜାତ ହୋଇ ପାଳନ ସଂହାରଣ କରେ ଯାର ଆଜ୍ଞା ପାଇ ତୁହି ସେଇ ହିରଣ୍ୟାସ୍ୟ ଦାତା ହିରଣ୍ୟତ୍ରା ମନସ୍ତେ ହିରଣ୍ୟ ରୂପ ସୁଖ ମନେ ଧାତା ହିରଣ୍ୟ କଶ୍ୟପ ବପୁ ନଖେ ବିଦାରଇ ମାୟାଭୂତଙ୍କର ଆମି ବହୁତ କାରଣ ଏଣୁ ଭୂତଙ୍କର ଗତି ପତି ରୂପ ହୋଇ ସ୍ଥିତି ହେତୁ ବିଷ୍ଣୁ ଗର୍ଭ ବିଷ୍ଣୁ ରୂପ ବହି ଶ୍ରୀକୃଷ୍ଣ ଜଳ ଦୃଶ୍ୟ ରୂପ ଯେ ହୋଇଲେ ରୂପ ଯେ ତୋହର ମହାଭାଷା ମହିଷୃ ତୁ କର୍ମ ରୂପ ଧର ଅସୁର ଅରଣ୍ୟ ରୋଦନ ରୂପେ ଦୈତ୍ୟ ଛେଦନକୁ କଣ୍ଠାନୁ ବହେ ଦ୍ରପେ ଓಂ ଭୂର୍ଭୁବସ୍ୟ ଓಂ ତତ୍ସବିତୁର୍ବରେଣ୍ୟଂ ଭର୍ଗୋଦେବ ସ୍ୱାଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ নারায়ণং নমস্কৃত্যং নরচৈব নরোত্তমঃ দেবী সরস্বতী ব্যাসং তত্ত্ব জয়মুদ্রিতং নির্গলং কল্পতরুফলং কবিদৈর্ঘ্যযুক্তং পিপতং ভাগবতং রসমালয়তেং অখণ্ডমণ্ডলাকারং ব্যাপ্তজেন চরাচরং তস্য নির্গণিকান্বানুতে ওম নমো ভগবতে বাসুদেবায় ওম নমো ভগবতে বাসুদেবায় ওম নমো ভগবতে বাসুদেবায় ওম নমো ভগবতে বাসুদেবায় ক্লীং কৃষ্ণায় গোবিন্দায় গোপীনাথ বল্লভায় ওম নমো ভগবতে বাসুদেবায় ওম নমো ভগবতে বাসুদেবায়
नमो भगवते वासुदेवाय मंगलाचरण वागीशास्य वंदने लक्ष्ये सूर्य च वक्ष्यसि यस्ते हृदय वसति तनुष्यं भजे विश्व सर्वदिवा लक्षणं श्रीकृष्णाख्य परध्याम जगध्याम नमामि तत् माधव माधवस्य सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगुलंघयते गिरि तत्कृपाहतमः वंदे परमानन्दो माधव यो ब्राह्मण रुद्रनन्तु स्तुतन्ति दैवस्तव देवसङ्गपद पश्यन्ति जो समाज्ञा ध्यान अवसते गदगदे मनसा पश्यन्ति जो योगिना यशन्ते न बुद्धिसुरासुरगण देवाय स्तुते नमः नारायणं नमस्कृत्यं नरचैव नरोत्तम देवी सरस्वती व्यासं तत्त्वजयमुदीरयम् निर्गलं कल्पतरुमलं ओं नमो भगवते वासुदेवाय नमो मालमङ्गलादिशक्ति